ଦାଦା, ତୁମ ନାଁ କ'ଣ? ମୋ ନାଁ ପୀତାମ୍ବର। କେତେ ବୟସ ହେଲାଣି? 87। ଏଇ ଗାଁଟା ନାଁ କ'ଣ କହିଲ? ଛୁଆଁ ସାହି। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ବୁଣା କେତେ ଦିନ ହେଲା ବୁଣିଲଣି ଆକୁ? ମୁଁ 17-18 ବର୍ଷ ଦିନରୁ ବୁଣିବା। ଯେତେବେଳେ 17-18 ବର୍ଷ ଦିନରୁ, ତା ମାନେ ତୁମକୁ ଯେତେବେଳେ 20 ବର୍ଷ, 17-18 ବର୍ଷ ଦିନରୁ, ମାନେ ତୁମ ବର୍ତ୍ତମାନ 60 ବର୍ଷ ପାଖାପାଖି, 70 ବର୍ଷ ପାଖାପାଖି ଆକୁ ଏ କାମ କଲଣି। ଏ ପାଛିଆ ନା ଆଉ କ'ଣ ଆ ସାଙ୍ଗରେ ବୁଣ? ଖାଲି ପାଛିଆ ବୁଣ ନା ଆଉ କ'ଣ ବୁଣ? ସେ ଆଗେ ସବୁ ବୁଣା ହଉଥିଲା ଡୋଲି। ଡୋଲି। ଓଦର। ଓଦର। ଏଇ ନଈରେ ପକେଇକିନି ଧରନ୍ତି, ଗାଡ଼ିରେ ନଦୀକିନି ଖତ ବୁହନ୍ତି। ହଁ ହଁ ବହୁତ କାମ କରୁଛି। ଆଚ୍ଛା, ଆକୁ ପୁରା ବେଉସା କରିକି ଚଳୁଥିଲ? ବେଉସା କରିକି, ହଁ। ଏବେ ଆଖି ଠିକ ସାବ ଦେଖା ଦେଖି ହଉଛି, ଦେଖି ହଉଛି, ବୁଣା ବୁଣି ନା, ଠିକ କରି? ଗୋଟେ ଏଇ ଡାହାଣ ଆଖିଟା ଅପରେସନ କରୁଥିଲି। ହଁ ହଁ ଆଚ୍ଛା, ଆକୁ ବୁଣିବାରେ ବର୍ତ୍ତମାନ କ'ଣ ଅସୁବିଧା ହଉଛି? ଅସୁବିଧା ବିଶେଷ ହଉନି, ହଉଛି ଟିକେ ଟିକେ। ହଁ ହଁ ଆଚ୍ଛା, ଆକୁ କୋଉଠି ବିକ? ହାଟରେ। ହାଟରେ ନେଇକି ବିକ? ଆଚ୍ଛା, ଆ ହାଟରେ। ଦେହରେ କିଛି ଗାଁରେ ବି ବିକେ। କିଛି ରୋଜଗାର ବି ଆ ଦେହରେ ହଉଛି? ବିକିକି କିଛି ରୋଜଗାର ବି ହଉଛି? ହଁ। ଆଉ ସରକାରୀ ସାହାଯ୍ୟ ଭତ୍ତା ଫତ୍ତା ମିଳୁଛି ନା? ହଁ, ଏବେ ବର୍ଷେ ହେଲା ଦଉଛନ୍ତି 3500। 500। ତା ପୂର୍ବରୁ ବି ମିଳୁଥିଲା ନା ଏଇ? ହଁ। ଇଏ ନୂଆ ସରକାର ଆସିଲା ପରେ ତ 3500 କଲେ, ଆଉ ତା ପୂର୍ବରୁ ବି ମିଳୁଥିଲା? ନା। ତା ପୂର୍ବରୁ ଜମା ଭତ୍ତା ମିଳୁନଥିଲା? ନା। ଏଇ ଏ ନା, ଭତ୍ତା ମିଳୁଥିଲା ନା ଆଗରୁ? ଆଗରୁ ବୋଇଲେ 1000 ଟଙ୍କା ନେଇ ମିଳୁଥିବ, ମିଳୁଥିଲା ନା? ନା। ଆଉ କେବଳ ବର୍ଷେ ହେଲା ଭତ୍ତା ପାଇଛ? ଆଗେ 300 ଲେଖା ହଁ। ଦଉଥିଲେ। ବାସ୍ ବାସ୍, ଭତ୍ତା ଆଗରୁ ପାଉଥିଲ, ଏବେ 3500 ହେଇଛି। ଏବେ ତ ନୂଆ ସରକାର ହେଲା ପରେ 3500। ଆଗେ 200 ପାଉଥିବ, ତାପରେ 300 ପାଉଥିବ, ତାପରେ 500 ପାଉଥିବ, ତାପରେ 1000 ପାଉଥିବ। 1000। ଏବେ ନୂଆ ସରକାର ଆସିଲା ପରେ 3500 ପାଉଛ। 1500 ଦଉଥିଲେ। ହଁ, ଯାହା ହଉ, ତାହେଲେ ଭତ୍ତା ପାଉଛ। ଇଏ ଶୁଣିକି ଭାରି ବଢିଆ ଲାଗିଲା, ଦେଖିକିରି ଭାରି ଭଲ ଲାଗିଲା, ଜାଣିଲ ନା? ଏ ବୟସରେ ଆସିକି, 87 ବର୍ଷ ବୟସରେ ବୁଣୁଛ ତୁମେ ଆମର ଉତ୍ତର ବୁଣୁଛ, ମୋର ମନେ ଅଛି।